30 ବର୍ଷ ପୂର୍ବରୁ ପୁରୁଷମାନେ ଯେମିତି ଥିଲେ, ତାଙ୍କ ଚିନ୍ତାଧାରା ଯେମିତି ଥିଲା, ଏବେର ପୁରୁଷମାନଙ୍କର ଚିନ୍ତାଧାରା ଆଉ ସେମିତି ହେଇକି ନାହିଁ। ଏବେର ପୁରୁଷମାନେ ବଦଳିଗଲେଣି। କାହିଁକି ନା ଆଗରୁ ଯେଉଁ ପୁରୁଷ କହୁଥିଲା ଘର କାମ କେବଳ ସ୍ତ୍ରୀର କାମ, ଆଜି ସିଏ କହୁଛି ଘର କାମରେ ଆମେ ସ୍ତ୍ରୀକୁ ସାହାଯ୍ୟ କରିବୁ। ଆଗରୁ ଯିଏ କହୁଥିଲା ଘର ବୋହୂର କାମ ଶାଶୁ ଶ୍ୱଶୁର ସେବା କରିବା, ଆଜି ସେଇ ପୁଅ ନିଜ ସ୍ତ୍ରୀ ଭଳି ସେଇ ପୁଅ ତା ଶାଶୁ ଶ୍ୱଶୁରର ସେବା କରୁଛି। ଆଗରୁ ଯିଏ କହୁଥିଲା ଖାଲି ନାରୀମାନେ ପୁରୁଷମାନଙ୍କ ପାଇଁ ଓଷାବ୍ରତ ରଖିବେ, ଆଜି ସେହି ପୁରୁଷ ନାରୀମାନଙ୍କ ପାଇଁ ଓଷାବ୍ରତ ରଖୁଛି। ଆଗରୁ ଯିଏ କହୁଥିଲା ସ୍ତ୍ରୀମାନେ ସ୍ୱାମୀର ସେବା କରିବେ, ଆଜି ସେହି ସ୍ୱାମୀ ସ୍ତ୍ରୀର ସେବା କରୁଛି। ଆଗରୁ ଯିଏ କହୁଥିଲା ରୋଷେଇ କରିବା ଖାଲି ନାରୀର କାମ, କିନ୍ତୁ ଆଜିର ପୁରୁଷ ନାରୀମାନଙ୍କଠୁ ବି ଅଧିକ ରୋଷେଇ ଶିଖିଛନ୍ତି। ଆଗରୁ ଯିଏ କହୁଥିଲା ନାରୀମାନେ ଘରେ ରହିଲେ ସୁନ୍ଦର, ଆଜି ସିଏ କହୁଛି ନାରୀ ଆଗକୁ ଗଲେ ଆମ ଦେଶ ଆଗକୁ ଯିବ। ସତରେ ନା, ଏବେର ପୁରୁଷମାନେ ବଦଳିଗଲେଣି।